ବର୍ଷର ଶେଷ ଦିନରେ ବିରଳ ଦୃଶ୍ୟ। ଶ୍ରୀମନ୍ଦିର ଚୂଡ଼ାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଚଉଦ ହାତର ବାନାରେ ଦେଖିବାକୁ ମିଳିଲା ପାଞ୍ଚ କିଲୋର ଗଣ୍ଠି। ଏକତିରିଶ ଡିସେମ୍ବର ବର୍ଷର ଶେଷ ଦିନ, ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ବଦଳିଯିବ କ୍ୟାଲେଣ୍ଡର। ଏଇଭଳି ଏକ ଦିନରେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ଦେଖି କୃତକୃତ ହେଉଛନ୍ତି ଶ୍ରଦ୍ଧାଳୁ। ଚୁନାରା ସେବାୟତ ନୀଳଚକ୍ର ଉପରେ ଏକ ବିରଳ ଘଟଣା ଦେଖିବାକୁ ପାଇଥିଲେ, ଯେ ନୀଳଚକ୍ର ବାନାରେ ଗଣ୍ଠି ପଡ଼ିଯାଇଥିଲା। ଏହାକୁ ଶୂନ୍ୟଗଣ୍ଠି ବୋଲି କୁହାଯାଇଥାଏ। ଶୂନ୍ୟଗଣ୍ଠିକୁ ନେଇ ଅନେକ ବିଶ୍ୱାସ ରହିଛି। କୁହାଯାଏ ଶୂନ୍ୟଗଣ୍ଠିକୁ ନେଇ ଘରର ପ୍ରବେଶ ଦ୍ୱାର କିମ୍ବା ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ପ୍ରାକୃତିକ ଦୁର୍ବିପାକ ତଥା ଗ୍ରହ ବା ଆସୁଥିବା ବାଧାବିଘ୍ନରୁ ରକ୍ଷା ଦେଇଥାଏ। ଏହିଭଳି ବିଶ୍ୱାସ ରହିଛି ଶୂନ୍ୟଗଣ୍ଠିକୁ ନେଇ। ତେବେ ସାଧାରଣତଃ ଏହି ଶୂନ୍ୟଗଣ୍ଠିକୁ ଖୋଲିବା ସହଜ ହୋଇନଥାଏ। ଏଗୁଡ଼ିକୁ ଛୁରୀରେ କାଟି ଅଲଗା କରିବାକୁ ପଡ଼ିଥାଏ। ଶୂନ୍ୟଗଣ୍ଠି ଆଜିକା ଦିନରେ ଯେତେବେଳେ ଶ୍ରୀମନ୍ଦିରରୁ ମିଳିଥାଏ, ଅନେକ ବ୍ୟୟ ଦେଇକରି ସବୁ ଯେଉଁ ଭକ୍ତମାନେ ଏକ ଚୁନରା ସେବକମାନଙ୍କ ନିକଟରୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏହିଭଳି ଭାବରେ କାଳିଆ ଠାକୁର କେତେବେଳେ କ'ଣ ଗୋଟେ ଗୋଟେ ରହସ୍ୟମୟ ଠାକୁର ସିଏ, ତେଣୁ ସିଏ ତାଙ୍କର ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ କେତେବେଳେ କ'ଣ କରିବେ ତାର ଠିକଣା ନାହିଁ। ମହାପ୍ରଭୁଙ୍କର ସେହି ଶୂନ୍ୟଗଣ୍ଠି ଅଦ୍ୟାବଧି ମଧ୍ୟ ସେ ଗଣ୍ଠି ବେଳେବେଳେ ମଧ୍ୟ ଭକ୍ତମାନଙ୍କୁ ପ୍ରାପ୍ତ ହେଉଛି। ଯଦିଓ ସବୁବେଳେ ମିଳୁନି, କିନ୍ତୁ କେତେବେଳେ ଜୋରରେ ପବନ ହେଲେ, ବୃଷ୍ଟି ହେଲେ ବାନାଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହୋଇକରି ଗଣ୍ଠି ସୃଷ୍ଟି କରୁଛନ୍ତି। କିନ୍ତୁ ସାଧାରଣ ଭାବରେ ଆମେ ଦୌଡ଼ି ଇତ୍ୟାଦିରେ ଯେଉଁ ଗଣ୍ଠି ପକାଇଥାଉ ତାହା ସହଜରେ ଖୋଲିଯାଏ। ତେବେ ମନ୍ଦିରର ସେବକଙ୍କ କହିବା ଅନୁସାରେ ଯଦି ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧା ହୋଇଥାଏ, ତାହେଲେ ପ୍ରବଳ ପବନ କିମ୍ବା ଝଡ଼ ବର୍ଷା ହେଲେ ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହୋଇଯିବା ଫଳରେ ସେଥିରେ ଏହି ଗଣ୍ଠି ବା ଶୂନ୍ୟଗଣ୍ଠି ପଡ଼ିଥାଏ। ବାନାଗୁଡ଼ିକ ପରସ୍ପର ମଧ୍ୟରେ ବାଡ଼େ ହୋଇ କେଉଁଠି କେମିତି ସବୁ ଗଣ୍ଠି ପଡ଼ିଥାଏ ତାହା କିଛି ବୁଝି ହୁଏ ନାହିଁ। ତେବେ ଗତକାଲି ଘଟିଥିବା ଏହିଭଳି ଏକ ବିରଳ ଘଟଣାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯେଉଁ ଶୂନ୍ୟଗଣ୍ଠିକି ଆଜିକା ଦିନରେ ସାଧାରଣତଃ ବିରଳ ପ୍ରାୟ, ଯଦି ବା ମିଳୁଛି ବର୍ଷା ଦିନରେ ବା କୌଣସି ଯେତେବେଳେ ପବନର ବେଗ 140 କିଲୋମିଟରରୁ ଅଧିକ ବେଗରେ ପବନ ବହିବ, ସେତେବେଳେ ବାନାଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହୋଇକରି ଶୂନ୍ୟଗଣ୍ଠି ତିଆରି କରିଥାଏ। ଏବଂ ସେ ଶୂନ୍ୟଗଣ୍ଠି 5 କିଲୋରୁ 8 କିଲୋ 10 କିଲୋ ପର୍ଯ୍ୟନ୍ତ ମଧ୍ୟ ଓଜନ ହୋଇଥାଏ। ଏବଂ ତାକୁ ଆଣିଲା ପରେ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ପ୍ରାୟତଃ ଘରେ ଗୃହର ଦାଣ୍ଡ ଦୁଆରରେ ଏ ଗଣ୍ଠି ଟାଙ୍ଗିବା ଦ୍ୱାରା କୌଣସି ପ୍ରକାର ଭୂତ ବାଧା, ପ୍ରାକୃତିକ ବିପର୍ଯ୍ୟୟ, ଗ୍ରହଜନିତ ବାଧା ଏଗୁଡ଼ିକ ଗୃହ ଭିତରେ ପ୍ରବେଶ କରିପାରେ ନାହିଁ। ମହାପ୍ରଭୁଙ୍କର ଶୂନ୍ୟଗଣ୍ଠି ରହିଛି। ଅନେକ ଲୋକ ମଧ୍ୟ ଏହାକୁ ବ୍ରହ୍ମଗଣ୍ଠି ବୋଲି କହିଥାନ୍ତି। ବରିଷ୍ଠ ଚୁନାର ସେବକ ଡକ୍ଟର ଶରତ ମହାନ୍ତି କହିଛନ୍ତି ଯେ ଯେତେବେଳେ ବି ଶ୍ରୀମନ୍ଦିର ନୀଳଚକ୍ରରେ 151 ହାତ ବାନା ଲଗାଯାଉଥିଲା, ସେତେବେଳେ ଅନେକ ସମୟରେ ଶୂନ୍ୟଗଣ୍ଠି ପଡ଼ୁଥିଲା। କିନ୍ତୁ ଯେବେଠାରୁ 151 ହାତିଆ ବାନା ପରିବର୍ତ୍ତେ 14 ହାତିଆ ବାନା ଲାଗୁଛି, ସେବେଠାରୁ ପ୍ରାୟତଃ ଶୂନ୍ୟଗଣ୍ଠି ଦେଖିବାକୁ ମିଳୁନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।